ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀଳାଦ୍ରି ବିଜୟ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି ଏହା ସହ ସାରା ବିଶ୍ୱରେ ରସଗୋଲାକୁ ଅଧିକ ପରିଚିତ କରିବା ଉଦ୍ଦେଶ୍ୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଏ ଦୁଇହଜାର ପନ୍ଦର ଜୁଲାଇ ତିରିଶ ନେଳାଦ୍ରିବିଜ ଦିନ ଏହା ପ୍ରଥମେ ଆରମ୍ଭ ହୋଇଥିଲା ଏହାପରେ ଦୁଇହଜାର ଷୋହଳ ଜୁଲାଇ ସତର ଠାରୁ ଏହି ଦିବସ ପାଳନ ହେଉଛି ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ମିଠା ଯୁଦ୍ଧ ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗ ରସଗୋଲ୍ଲା ତାଙ୍କର ବୋଲି ଦାବି କରିଥିଲା ତେବେ ଅଠରଶହ ଅଠଷଠି ମସିହାରେ କଲିକତାରେ ନବୀନ ଚନ୍ଦ୍ର ଦାସ ପ୍ରଥମେ ରସଗୋଲା ତିଆରି କରିଥିଲେ ବୋଲି ଯୁକ୍ତି କରିଥିଲା ପଶ୍ଚିମବଙ୍ଗ

তো মই আজি সবুচাথী আ পাঁচ কিলো মিঠা নেকি যাওঁ এই চব বুজি পালন বহুত জোৰে হ'ল বহুত জোৰে পালন এই আজি হ'ব যিহেতু জগন্নাথ নন্দীকৰ ৰত্ন চায় বিজয় কৰোঁ সেইদিনা ভোৰে মিঠা টিকে নেও ভাঙি লোক ক'লে নাই সেই ভুল ক'ত এই ফেমছ হ'ব আমাৰ ৰসগোল্লা আজি যিহেতু নীলাদ্ৰি বি যে নীলাদ্ৰি বিজে আসগোলা দিৱস সমস্তে অল অশাৰে आज जति प्रभु एक्चुअली समे कि रसगोला दिवस प्रभु भोग पाे प्रभु जगन्नाथ पार्ने भोग लागे आज्ञा से रसगोला दिवस हौ चाहिँ मा भोग पाे जे प्रभु मंदिर मन्दिर विजेन्ति नीलाद्रिविजाले त्यत रसगोला साथी नहीं कि नै जाँदै आउँ मात्र जगिकि थाहा गाली गरे प्रभु को आ बड ठाकुर को मा ସୁଭଦ୍ରା ମା'ଙ୍କୁ ସେତେବେଳେ ପ୍ରଭୁ କ'ଣ କରନ୍ତି ଗାଳି କରିବା ପୂର୍ବରୁ ରସଗୋଲା ଗୋଟେ ଧରିଥାନ୍ତି ମା ଲକ୍ଷ୍ମୀଙ୍କ ମୁହଁରେ ଦେଇଦିଅନ୍ତି ଯେହେତୁ ଆଉ ଗୋଟେ ରସଗୋଲା ଆମେ ଯେତେ ପାଟିରେ ଗୋଟେ ରସଗୋଲା ପୂରେଇଥିବା ଆମେ କ'ଣ କିଛି କହିପାରିବା ନା ଗାଳି ଦେଇପାରିବା ନା କିଛି କଥା କହିପାରିବା ସେଥିପାଇଁ ମାଆଙ୍କର ମାନୋଭନ କରିବା ପାଇଁ ପ୍ରଭୁ ରସଗୋଲା ସାଥିରେ ନେଇକି ଯାଆନ୍ତି ଆଉ ମାଆଙ୍କୁ କିଛି କହିବାକୁ ଦିଅନ୍ତିନି ତା ପୂର୍ବରୁ ମା'ଙ୍କ ପାଟିରେ ଗୋଟେ ରସଗୋଲା ପୁରାଇ ଦିଅନ୍ତି